କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ରହିଛି ଆଳି ବ୍ଲକର ଧୋସରା ଅଞ୍ଚଳ ରହିଛି, 10ଟା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମାନପୁର ଧୋସରାରେ 10 ଫୁଟର ଉଚ୍ଚତାରେ ପାଣି ଅତିବାହିତ ହେଉଛି। କିଛି ଯେଉଁମାନେ ଧୋଇଆ ଅଞ୍ଚଳ ତଳିଆ ଅଞ୍ଚଳ ରହିଛନ୍ତି, ଅଣ୍ଟା ଲେଖାର ପାଣିରେ ରହିଛନ୍ତି, ଘର ଦାଣ୍ଡରେ ଲହଡ଼ି ମାଡ଼ୁଛି ଅଣ୍ଟା ଲେଖା ପାଣି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। କ'ଣ କହିବେ, କେମିତି କ'ଣ ରହିଛନ୍ତି କେତେ? ଆଜ୍ଞା, ଯେହେତୁ ଆମର ଘୋଷରାରେ ପ୍ରବଳ ପାଣି, ମାନପୁରରୁ ନେଇକି ପାଳିମ ପର୍ଯ୍ୟନ୍ତ ଜଳର ପ୍ରବାହ ବହୁତ, ବହୁ ଗରିବ ଗରିବା ଘର ଦ୍ୱାରରୁ ତାଙ୍କ ମାନେ ଇଏ ହରେଇ ରାସ୍ତାରେ ତାଙ୍କ ଗୋରୁ ଗାଈ ଧରି ନିଜେ ବସିଛନ୍ତି। ଆମକୁ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ପାଖରେ ଗୋଟିଏ ଦାବି କି ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ଏଇ ଯେଉଁ 10ଟି ପଞ୍ଚାୟତରେ କେତେ ଲୋକ ହେବେ? ମିନିମମ 60,000-70,000 ଲୋକ ହେବେ। ଆଉ କିଛି ବାସିନ୍ଦା ଅଛନ୍ତି ମଧ୍ୟ, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର କିଭଳି ପାଣିରେ ଯିବା ଆସିବା କରୁଛନ୍ତି, ଅଣ୍ଟାଏ ପାଣି ରହିଛି। କ'ଣ କହିବେ, କେତେ ଦିନ ହେଲାଣି ପାଣି ରହିଛି? 3 ଦିନ ହେଲା ଆମେ ପାଣି ଘେରରେ ରହିଛୁ, କିନ୍ତୁ ଖାଇବାକୁ ଆମର ନାହିଁ। ଘର ଚୁଲି ସବୁ ଭାଙ୍ଗି ଯାଇଛି, ପାଣି ବି ପଶିଛି, କାନ୍ଥ ଫାନ୍ଥ ସବୁ ଗଳି ପଡ଼ିଛି, ଘର ଦ୍ୱାର ନାହିଁ। ଆମେ ବନ୍ଧ ଉପରେ ଆସିକି ପାଲ ବାନ୍ଧିକି ରହିଛୁ। 3 ଦିନ ହେଲା ଖାଇଲେଣି ନା ଖାଇନାହାନ୍ତି? ନା, 3 ଦିନ ହେଲା ଖାଇନାହାନ୍ତି, କିଛି ପ୍ରଶାସନ ବି ଆମ ପାଖରେ ପହଞ୍ଚି ନାହାନ୍ତି, କେହି ବି ଆଜି କିଛି ଦେଇନି। ରୋଷେଇବାସ କ'ଣ କେମିତି କରିବେ? କିଛି ରୋଷେଇବାସ କରିବା ପାଇଁ ଜାଗା ନାହିଁ, ତ ପାଣି ପଶେ ଚୁଲିରେ ଆଉ। ଆମ ସହିତ ଅଛନ୍ତି ଆଉ ଜଣେ ମଧ୍ୟ ସ୍ଥାନୀୟ ମାଉସୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା କ'ଣ କହିବେ? ମାଉସୀ ରୋଷେଇବାସ କେମିତି? ନା, ଆମର ରୋଷେଇବାସ କ'ଣ 3 ଦିନ ହେଲା ବିଶ୍ୱାସ କରିବେ ନାହିଁ, ଆମେ 3 ଦିନ ହେଲା ଉପାସ। ନା, କେହି ନା, ଆମ କତିକି କେହି ଆସିନାହାନ୍ତି, ଆମ କତିକି କେହି ଆସିନାହାନ୍ତି। 3 ଦିନ ହେଲା ଉପାସ, ଆମ ଚୁଲି ନାହିଁ କି ଘର ନାହିଁ, କାନ୍ଥ ବି ସବୁ ପଡ଼ି ଯାଇଛି, ଘର ବି ସବୁ ଭୁଷୁରି ଯାଇଛି, କିଛି ନାହିଁ, କିଛି ନାହିଁ ଘର ଦ୍ୱାର। ଆମେ ବନ୍ଧରେ ଆସିକି ବି ରହିଛୁ। ତ ଶୁଣୁଥିଲେ କ'ଣ କେମିତି ରହୁଛନ୍ତି? ସେ ତ ଦାବି କରୁଛନ୍ତି ପ୍ରଶାସନ ପାଖରେ ତୁରନ୍ତ ଖାଇବାକୁ ଯୋଗାଇ ଦିଆଯାଉ, ଯେଉଁ କଚ୍ଚା ଘର ରହିଛି, ଘର ମଧ୍ୟ ଭୁଷୁଡ଼ି ଗଲାଣି, ଘର ଯୋଗାଇ ଦିଆଯାଉ। ରାଜକନିକାରୁ କମଲ ଲୋଚନଗିରି, ଦ ଅର୍ଗସ୍ ଡଟ୍ ଇନ୍।